ଡାକିଲି ବିନ ସେତେବେଳେ ଗୋଟେ ଲୋକ ହଉଛି ଦୁଃଖ ଦେଇଗଲା ଭଳିଆ କର ଯେମିତି ନିଜ ଛୁଆ ଅଛନ୍ତି ବାହାରେ ତାକୁ ନଧରି ଏଠି କୁକୁର ଛୁଆ ହେଇ ମୋ ପୁଅ ଲୋ ମୋ ପୁଅ ଆଜି ଖୁସି ଲାଗିଲା ଯାହା ହଉ ମାନେ ପାଖରେ 25 କିଲୋମିଟର ଦୂରରୁ ଆସିଛନ୍ତି ଶ୍ରୀଧର ଭାଇ ରତି ଭାଇ ମିଟନା ବାପା ଯାହା ହଉ ମୋ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଏତିକି ପାଖରେ ଅଛୁ ଆସିବୁ ନା 25 କିଲୋମିଟରଟା ନା ଗଲା ଥର ଯାହା ହେଲେ 9 କିଲୋମିଟର ପାଖ ଥିଲା ନା ସେଟା ଟିକେ ଆମେ ପ୍ରାୟ ଆଉ ଅଲଗା ଷ୍ଟାଫ ସବୁ ଆସିଥିଲେ ପାଖାପାଖି ଜଗତସିଂହପୁର ଅଛି ନା ଭାଇଚାରା ଆଉ ଯେତେବେଳେ ଆଗକୁ ଗୋଟେ ଆସୁଛି 100K ର ତ ଆପଣ ଦେଖିଲେ ସେଲିବ୍ରେସନ ଆଉ ସିଲଭର ପ୍ଲେ ବଟନ ଆସିବ ହେଲା କି କେତେବେଳେ ପ୍ଲେ ବଟନ ଆସିବ ସବୁ ଖୋଲିକି ଗୋଟେ ଭଲ ଆକାରରେ ଗୋଟେ ଭିଡିଓ ଟି କରିବ ଦେଖି ଆସୁ ଠାକୁର ଠାକୁର କଣ ସେ ଅର୍ଡର ହେଇସାରିଲାଣି ଆଜି ଅର୍ଡର ହଁ ଆମର ବଳରାମ ଆଉ ଭାଇ କରିଲେଣି ଅର୍ଡର ହେଇସାରିଲାଣି ଆମାଜନ ଯେମିତି ଆସୁଛି ଆମାଜନରେ ସେଟା କହୁଥିଲେ ଅବଶ୍ୟ ମୁଁ ୱେବସାଇଟରୁ ଜାଣିନି କିନ୍ତୁ ଆସିବ ଆଡ୍ରେସ ଆସିଲା ପରେ ତାକୁ ଗୋଟେ ରିଭ୍ୟୁ କରିବ ହେଲା ରିଭ୍ୟୁ କରି ଡିସେମ୍ବର ଛୁଟି ଯେତେବେଳେ ଘରକୁ ଯିବ ରିଭ୍ୟୁ କରିକି ମାନେ ମିଠା କିଣିକି ସମସ୍ତଙ୍କୁ ଦେଖେଇଦେବ ସେଠି ସେ ଛୁଟିରେ କାହାକୁ ଇଏ କରିପାରିବନି ଏବେ ଆସିଯିବ କି ହଁ ମାସେ ଭିତରେ ଆସିବ ଠିକ ଅଛି ମାସେ ଭିତରେ ଆସିବ ମୁଁ ତ ଜାଣିନି ସେଇଟା କେମିତି ତମର ଆସି ତମେ ଜାଣିଛ ଦେଖି ଆସୁ ସେଇଟା ସିଲଭର ପ୍ଲେ ବଟନ ଚାହିଁଲେ ଆଉ ଗୋଟେ କଣ ତା ଉପରୁ ଯଦି ଆସିବ ତା ଉପରକୁ ମିଲିୟନ 10 ଗୁଣା ହବ ହବ ମିଲିୟନ ହେଲା ଲୋକ ଦେଖି ଆସିବେ ଜଗନ୍ନାଥ ଭରସା ନିଶ୍ଚିତ ଭାବରେ ହବ ଟାଇମ ଲାଗିବ ଟିକେ ସମୟକୁ ଅପେକ୍ଷା ହଁ ଠିକ ଅଛି ଅପେକ୍ଷା ନ ଅପେକ୍ଷାର ଫଳ ପ୍ରାୟ ମିଠା ଥାଏ ଅପେକ୍ଷା ମିଠା ତ ଅପେକ୍ଷାର ଫଳ ହିଁ ମିଠା ମିଠା କିନ୍ତୁ ଅପେକ୍ଷାଟା ଟିକେ କଷ୍ଟ ଦିଏ ହଁ ସେଇ ଅପେକ୍ଷା ଯନ୍ତ୍ରଣା ଦିଏ ଧୈର୍ଯ୍ୟ ସହିତ ଅପେକ୍ଷା ଆଉ ସାମ୍ନା କରିବାକୁ ପଡେ କଦଳୀ ଖାଉଛି ତାର ସେ ବିନ୍ଦାସରେ ଖାଉଛି ଛୋଟ ବେବି ଡଗ ସେ ନୂଆ ଆସି ଶୋଇଯାଇଛି ଆଉ ମୁଁ ତା ନାଁ ଦେଇଥିଲି ଆକ୍ଚୁଆଲି କାଳୁ ରକି କଣ କେମିତି କରିବ ରକି ପୁଅ ଯୋଉ ଦେଖିଦେଲା କହିଲା ମାମା ତା ନାଁ ଦବ ରକି ଆଉ କହୁଛି ଯେତେବେଳେ କଣ କରିବା ନାଇଁ ପୁଅକୁ କଣ ବୋଲି ସ୍ନେହରେ ଡାକୁଛ କୁମାର ମୁଁ ଏମିତି କିଛି ଡାକେ ନାହିଁ ମୋର ହଜାରେ ନା କେତେବେଳେ କଣ ନା କୁମାର କୌସ୍ତବ ମୁଁ ବାବୁନ ଡାକେ କେତେବେଳେ ଡାକେ ଫାଗୁଲୁ ଯେତେବେଳେ ଯାହା ମନ ହୁଏ ୟାକୁ ଦେଖିଲା ପରେ ପୁଅର କେମିତି ରିଆକ୍ସନ ଥିଲା ପୁଅ ତାକୁ ଟିକେ ଧରିଦେଲା ଏମିତି କହିଲା ମତେ ଟିକେ ଦେଖିକି ମନେ ରଖିଦା ମୁଁ ଆସୁଛି ତୋ ପାଖକୁ ତାକୁ ସିଏ କହିଦେଲା ମାନେ ମତେ ଟିକେ ମନେ ରଖିଦା ମୁଁ ଆସୁଛି ମତେ ଟିକେ ଦେଖିଦେ ମତେ ମନେ ରଖିଦା ମୁଁ ଆସିଲେ ଆମେ କଥା ହେବା ମୁଁ ଆସିବି ତମାନେ ବୁଝେଇକି ଯାଇଛି ମାନେ ସାନ୍ତ୍ୱନା ମୂଳକ ଭାବରେ ବୁଝେଇକି ଯାଇଛି ହେଲା ମୁଁ ଆସିଲେ ମୁଁ ଆସୁଛି ଆସିଲେ କଥା ହେବା ମାନେ ଛୁଟିରେ ତାର ଆସିବ ଯେତେବେଳେ କଥା ହବ ଆଉ ତା ସହିତ ଆଗକୁ ଜଗତସିଂହପୁର କ୍ୟାମ୍ପ ଅଛି ଅପାଙ୍ଗ ମୁହୁର୍ ଆପଣମାନେ ଶୁଣିଲେ ଜଗତସିଂହପୁର ଯାତ୍ରା ପ୍ରେମୀ ମାନେ ଅପେକ୍ଷା କରନ୍ତୁ ସେକେଣ୍ଡ ଫିଲ୍ ଆଇ ମିନ୍ ଜାନୁଆରୀ ମାସ ପରେ ଆଉ ଆମର ଛୁଟି ପରେ ସେକେଣ୍ଡ ଫିଲ୍ ନାହିଁ କେତେ ଦିନ ଛୁଟି 31 ଛୁଟି ହେବ 5 ତାରିଖ ଯାତ୍ରା ହବ ଛୁଟି ଏକତିରିଶ 1 2 3 4 5 ଦିନ ଛୁଟି ଏବେ ଏବେ ଟିକେ ମାନେ ଅତୀତ କଥା କଥା ଯେତେବେଳେ ତମେ ଅଭିନୟ କରୁଥିଲ ପ୍ରଥମେ ପ୍ରଥମେ ସେ ନାଟକ କଉଠି ଖେଳ କହଲ ପୁରୁଣା ନାଟକ ସେତେବେଳେ ଛୁଟି କେତେ ଦିନ ହଉଛି ଏଇ ଯୋଉ ଛୁଟି ଡିସେମ୍ବର ମାସେ ପାର୍ବତୀ ଗଣନାଟରେ ମୁଁ ଯେତେବେଳେ ଥିଲି କେତେ ବର୍ଷ ମାନେ କମିବାର କାରଣ କଣ ନା ଏମିତି କିଛି କହିବନି ଏମିତି କଣ ପାଇଁ ଏମିତି କମୁ ଯାଉଛି ମାଲିକ ମାନେ କଣ ତାଙ୍କର ଦରମା ବଢି ଯାଉଛି ତେଣୁ କ୍ୟାମ୍ପ ବଢେଇଦବା ଏଇ ଉଦ୍ଦେଶ୍ୟ କଣ ହେଇଥାଇପାରେ ଯଦି ଛୁଟି ଟିକେ ଅଧିକା ମିଳିଛି ଟିକେ ଖୁସି ହେଲା ଆମ ପାଇଁ ହଁ ଟିକେ ପରିବାର ସହିତ ରହିଥାନ୍ତେ ନହେଲେ ନାଇଁ ଆମେ ଏଇଠି କରିଥାନ୍ତେ ଏଇଠି ଗୋଟେ ପରିବାର ବଡ ପରିବାର ସହିତ ଅଛି ତାପରେ ଆଉ ଗୋଟେ ପରିବାର ବି ଆମ ପଛରେ ଅଛନ୍ତି ନା ନାହିଁ ଆମର ଘର ଧର ଘରେ ଆମର ରୋଷେଇ ଘରେ ଗୋଟାଏ ଘରେ ରୋଷେଇ ହଉଛେ ଆମେ 10 ଜଣ ହଉ କି 5 ଜଣ କି 2 ଜଣ ହଉ ଗୋଟାଏ ଘରେ ରୋଷେଇ ହଉଛି ଖାଉଛେ ଆମେ ଗୋଟେ ପରିବାର ଆଉ ଘରକୁ 2 ଦିନ ଗଲା ଯୋଉ ଖୁସି ଏଠି କଣ ସେ ଖୁସି ମିଳିବ କି ମିଳିବ ଠିକ କଥା ଏଇ ହଉଛି କଥା ଘରକୁ ଗଲା ପରେ ଖୁସି ଅଲଗା ଏବେ ଯେମିତି ମୁଁ ଘରେ ଅଛି ପାଖାପାଖି କ୍ୟାମ୍ପ ପଡ଼ିଛି ଯେମିତି ଲାଗୁ ହଁ ବାସ୍ ନିଶ୍ଚିତ ଭାବେ
ମୟୂରଭଞ୍ଜ ଆମେ ସେ ଲକଡାଉନ ସମୟରେ ପ୍ରାୟ ସେମାନେ କରିଦେଲେ ଏବର୍ଷ ଉଦଳା କ୍ୟାମ୍ପ ବି ନାହିଁ ଆମର ନାହିଁ ମାନେ ଏବର୍ଷ ମୟୂରଭଞ୍ଜ ନାହିଁ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ନାହିଁ ତାପରେ ଅଛି ଆମର ପୋଡ଼ାଶୋଳ ଅଛି ଆମ ଘର ପାଖରୁ 20-25 କିଲୋମିଟର ସେଟା ନାହିଁ ଅଛି ତାପରେ କିନ୍ତୁ ଏବେ ନାହିଁ ନାଇଁ ଭବିଷ୍ୟତରେ ଗୋଟେ ମଜା ଦମଦାର ନାଟକ ଏମିତି ବଳିଷ୍ଠ ନାଟକ ମିଳିବ ଯାତ୍ରା ପ୍ରେମୀ ମାନଙ୍କୁ ଯେମିତି ଆମର କଉଡ଼ି ଖେଳ ତାପରେ କହଲ ବଉଳ କିଏ ତ ବର ଜଙ୍ଗଲ ଦୋଷୀ ବୀରପାନ ଅପରା ଆଉ ଗୋଟେ ଥିଲା ପ୍ରିୟତମା ଥିଲା ପ୍ରିୟତମାରେ ତମର ଭାଇ ଆକ୍ଟିଂ ଥିଲା ସ୍ୱାମୀ ସ୍ତ୍ରୀ ଯେତେବେଳେ ଭାଇ ଭଉଣୀର ଚରିତ୍ର ମିଳେ ସେତେବେଳେ ମାନେ ଡାଇରେକ୍ଟର ହଉ ପ୍ରଡ୍ୟୁସର ହଉ ଆମକୁ କିଏ ପରମିସନ ଦିଅନ୍ତି ତୁମେ ସ୍ୱାମୀ ସ୍ତ୍ରୀ ଅଛ ଆଉ ତୁମକୁ ଭାଇ ଭଉଣୀ କ୍ୟାରେକ୍ଟର ଦିଆଯିବ କିଛି ଆପତ୍ତି ଅଛି ଏମିତି କିଛି ପ୍ରଶ୍ନ ନା ନା ସେମିତି କିଛି ପ୍ରଶ୍ନ ନାହିଁ ଏମିତି ପଚାରନ୍ତି ଚରିତ୍ର ପାଇଁ ଆମେ ଯେମିତି ଆମେ ଶୁଣିଛୁ ଫିଲ୍ମ ବାଲା ଯେଉଁମାନେ ଫିଲ୍ମ କରନ୍ତି ସେମାନେ ଚରିତ୍ର ବୁଝିକି ଏଗ୍ରିମେଣ୍ଟ କରିକି କିନ୍ତୁ ଆମର ସେମିତି ନାହିଁ ଆମେ ବର୍ଷକ ପାଇଁ ଏଗ୍ରିମେଣ୍ଟ ହେଇଗଲୁ ସେ ବୁଢ଼ା ପଡ଼ିପାରେ ସେ ମାଙ୍କଡ଼ ପଡ଼ିପାରେ ସେ କୁକୁର ପଡ଼ି ଯାହା ପଡ଼ିବ ଆମେ କରୁଛେ ଆମର ଯାତ୍ରା ପାର୍ଟିରେ ଚରିତ୍ର ମୋ ଜାଣିବା ଭିତରେ ମାନେ କହୁଛନ୍ତି ସମସ୍ତେ କି ସିନିୟର କଳାକାର ସବୁ କ'ଣ ପାର୍ଟ ଏପଟ ସେପଟ କରୁଛନ୍ତି କିନ୍ତୁ ମୋ ଜାଣିବା ଭିତରେ ଆଜି ପର୍ଯ୍ୟନ୍ତ ମୁଁ ଚରିତ୍ର କାହିଁ ଆମେ ଜାଣିନି ଚରିତ୍ର ଭିତରେ ଯାହା ପଡ଼େ ଆମେ ସେୟା କରୁ ଆମେ ଡିରେକ୍ସନ ପାଇଥିଲୁ ଫାଷ୍ଟ କଉଡ଼ି ଖେଳ ନ କହିଲେ କୁଳ ଭାସିଯାଉଛି କଲ ବଉଳ କିଏ ତ ବର ଆଉ ଗୋଟେ କୌଣସି ଜାଲ ଯୋଉ ପଡ଼େ କାଗଜ ଡଙ୍ଗା ମତେ ଗୋଟେ ଜାଲ ପଡ଼େ ଗୋଟେ କୁନା ଭାଇ ଆମର ଯୋଉ ଅଛନ୍ତି ସେ ଗୋଟେ ଜାଲ ନେଇକି ଯାଆନ୍ତି ପେଣ୍ଡାଲପୁରକୁ ମାଛ ଯୋଉ ଜାଲକୁ ପକେଇବେ ଜାଲ କୁଦିବେ ଅସକାଇଥିଲେ ସେତେବେଳେ ମୁଁ କରୁଥିଲି ସେ ପାଟେ ମୋର ପ୍ୟାଚ ପାଟେ ମିନୁ ବାପା କରୁଥିଲେ ମିନୁ ବାପରେ ମୁଁ କରୁଥିଲି ଜାଲଟା ଏମିତି ପକେଇଦେବେ ମୁଁ ଜାଲ ଭିତରେ ଦେବି ଯେମିତି ଗୋଟେ ମାଛ ହୁଏ ସେ ମାଛକୁ ଧରିବା ପାଇଁ ଏମିତି କୁଦିଦେବି ଚାରିପଟେ ତାପରେ ଗୁଡେଇ ଦେବେ ଜାଲ ସହ କାନ୍ଧରେ ପକେଇ ଚାଲିଲେ ନା ସେଟା ମାନେ ସବୁ ଖୋଲି ଖାଲି ଲୁଗା ଥିବ ଜଙ୍ଗଲ ଦୋଷୀ ବୀରପାନ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ବାକି ରହିଲା ହାଟ ସୌଦା ପ୍ରିୟତମା ତାପରେ ତ ଚାଲିଲା ନାଟକ ସବୁ କେତେ ନାଟକ 5-6 ବର୍ଷ ଖଣ୍ଡେ କଣ୍ଟିନ୍ୟୁ ଟପ୍ ନାଟକ ଚାଲିଲା ତାପରେ ସେଇଠୁ ଭାଗ ହେଲେ ଆମେ ଦି ଜଣ ବାହାରିଲୁ ଆମେ ଦି ଜଣ ବାହାରିଲା ପରେ 2 ବର୍ଷ ପରେ ପୁଣି ହୁର୍ସି ବାହାରିଲା ହୁର୍ସି ପରେ ପୁଣି ବିନୋଦ ଏବିନା ବାହାରିଲେ ଭାଇ ତମେ କହିବ ତମର ଲାଇଫର ପ୍ରଥମ ହିରୋଇନ ଯାତ୍ରାର କିଏ କାହା ସହିତ ପ୍ରଥମେ ହିରୋ ଆକ୍ଟିଂ କରିଥିଲ ତମ ହିରୋଇନ କିଏ ମିଟନା ପା ନା ଆଉ କିଏ ଥିଲେ ନା ମୁଁ ନୁହଁ ପ୍ରଥମେ ତାଙ୍କର କିଏ ମନେ ପଡ଼ୁନି ମାନେ ଛୋଟ ବି ପ୍ରଥମ ପାସିଂ କ୍ୟାରେକ୍ଟର ବି ଥିବ ଛୋଟ କ୍ୟାରେକ୍ଟର ବି ଥିବ ଏମିତିଆ କୋଉ ନାଟକ ନା ମନେ ବି ପଡ଼ୁନି କୋଉ ନାଟକରେ ପ୍ରଥମେ ନାୟକ ଭୂମିକାରେ ଅଭିନୟ ନାଇଁ ଯୋଡ଼ା ଭାରିଜାରେ ଖୋଲି ଧର ଭାଇ କ୍ୟାରେକ୍ଟର ସେଥିରେ ବି ନଥିଲେ ଏଇ ଆମର ଆରମ୍ଭ ହେଲା କଉଡ଼ି ଖେଳରେ ସିଏ ପୁଅ କ୍ୟାରେକ୍ଟର ସେଥିରେ ବି ହିରୋଇନ ନଥିଲେ ସିନ୍ଦୁର କହିବ ସ୍ୱାମୀ କାହାର ମୁଦ୍ରା ରାକ୍ଷସ ଏଇଠୁ ଆରମ୍ଭ ହେଲା ପ୍ରଥମ ଲଭ୍ ସଙ୍ଗ୍ କୋଉ ନାଟକରେ ନାଚିଦେବ ତାଙ୍କର ବୋଧେ ମୁଦ୍ରା ରାକ୍ଷସ ପ୍ରଥମ ଲଭ୍ ସଙ୍ଗ୍ ମାନେ ବେବିନା ପରା ପ୍ରଥମ ହିରୋ ତମେ ତମର ପ୍ରଥମ ହିରୋଇନ ବେବିନା ବାବା ବାବା ମୁଁ ତ ଯାତ୍ରାକୁ ନୂଆ ଆସିଥିଲି ମୁଁ 2002 ଯାତ୍ରାକୁ ଆସିଲି ତେଣୁ 3 ହିରୋ କଲି ତେଣୁ 3 ସେ ହିରୋଇନ ମୋ ହାବୁଡ଼େ ପଡ଼ିଲେ ସବୁ ମାନେ ତମେ ଆସିବା ପୂର୍ବରୁ ଅପା ହିରୋଇନ ସିଏ ବହୁ ଆଗରୁ ମୁଁ ସିଏ ସାଙ୍ଗରେ ପ୍ରଥମ ହିରୋ ହିରୋଇନ ପାର୍ଟି କେତେବେଳେ ପଡ଼ିଥିଲା ତାଙ୍କର ଫରେଷ୍ଟ ଅଫିସର ମୋର ସବ୍ ଇନ୍ସପେକ୍ଟର ମୋ ହିରୋ ହଉଛନ୍ତି ଆମର ରବି ଭାଇ ରବି ବ୍ରହ୍ମ ନା ନା ଜଙ୍ଗଲ ଦୋଷ ବୀରାପାନ ଅଛନ୍ତି ଦର୍ଶକ ସାମ୍ନାକୁ ସେ ଆସିନାହାନ୍ତି ସେ ଟିକେ ମାନେ ମଡର୍ନ ଅପେରାର ହିରୋ ସିଏ ଦର୍ଶକ ନା ସେ ସାମ୍ନାକୁ ତାପରେ ଏବେ ବି ସେମାନେ ସାମ୍ନାକୁ ଆସିନାହାନ୍ତି ତଥାପି ସେଇ ମଡର୍ନ ଅପେରାରେ ସୁଭାଷ ଭାଇ ଏଣ୍ଟ୍ରି କରିଥିଲେ ଆମର ସୁଭାଷ ବେହେରା ସେ ପ୍ରଥମ ଏଣ୍ଟ୍ରି କରିଥିଲେ
1995 ମସିହାରେ ସୁଭାଷ ବେହେରା ଯାତ୍ରାକୁ ଏଣ୍ଟ୍ରି କରିଥିଲେ ମଡର୍ନ ଅପେରା, ମୁଁ ବି ସେଠି ଥିଲି। ପ୍ରଥମେ ସେଇଠି ସୁଭାଷ ହେଇଥିଲେ, ଆଉ ଜଣେ ଦି ଜଣ ବି ଥିଲେ। ମୁଁ ସେଠି ଗୋଟିଏ କଥା ବାକି ରହିଲା, ରତିକାନ୍ତ ମିଟୁନା କୋଉ ନାଟକରେ ହିରୋ ହିରୋଇନ ପାଠ କରିଛନ୍ତି? ଜଙ୍ଗଲଦୋଷୀ ବୀରାପାନ୍ତ କରିଥିଲେ। ତମେ ଦୁଇ ଜଣ କୋଉ ନାଟକରେ ହିରୋ ହିରୋଇନ ହେଲ? ଦୁଃଖ ଦେଇଗଲା ଦରଦି ବନ୍ଧୁ, ସେ କଥା ପ୍ରଶ୍ନ ପଚରା ହଉଛି ବାରମ୍ବାର। ଭାଇ ମନେ ପଡୁଛି ନାଟକ ବିନୋଦ ଭାଇ ଉପରୁ ଅପା ଛେପ ଭଗବାନ ଦର୍ଶକ ବିନୋଦ ଭାଇର ହିରୋଇନ ହଉଛି ବେବିନା, ମୋ ହିରୋ ହଉଛନ୍ତି ଇଏ। କିନ୍ତୁ ବିନୋଦ ଭାଇ ବିଚରା ଫସି ଯାଉଛନ୍ତି ନା, ମାନେ ତମେ ତ ଭୁଲ ବୁଝି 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 ନାଟକ ସରି ଯାଉଛି, ଲାଷ୍ଟ ସେ ରାଗି ପୁରା ସନ୍ଧ୍ୟା ସେଇ ନାଟକଟା କିନ୍ତୁ ଭଲ ହେଲା। ଭଲ ଦୁଃଖ ଦେଲା ଦରଦି ବନ୍ଧୁ ନାଟକ ସୁପର ଦୁଃଖ ନାଟକ, ଏବେ ବି ଲୋକମାନେ ପଚାରୁଛନ୍ତି ସେ ନାଟକ ସେଭଳିଆ ନାଟକ ସେ ଅତୀତରେ ସେଭଳିଆ ସବୁ ମାନେ ହିଟ୍ ନାଟକ ଦମଦାର ନାଟକ ମିଳୁଥିଲା, ଏବେ ସେଭଳିଆ ୱେଟଫୁଲ ନାଟକ ହଁ ମିଳିବ ମିଳିବ। ଆର କ୍ୟାମ୍ପରେ ନାଟକ ଯୋଉ କରୁଥିଲେ କିଏ ପୋଷିଦେବ ଆଖିରେ ଲୁହ, ମୁଁ ଯେତେବେଳେ ଡାକିଲି ବିନୋଦ, ସେତେବେଳେ ଗୋଟେ ଲୋକ ହଉଛି ଦୁଃଖ ଦେଇଗଲା ଭଳିଆ କର, କହୁଛି ଦୁଃଖ ଦେଇଗଲା ଦରଦି ବନ୍ଧୁ ନାଟକ ଭଳିଆ କର। ସେ କହିଲେ ବିନୋଦ ବାବୁ ମୋ ନାଁ, ସେ ବିନୋଦ ସେ ଥିଲେ ଯେତେବେଳେ ସିଏ ଏଇ କଥାଟା ମୋ କାନରେ ପଡ଼ିଲା। ୟୁଟ୍ୟୁବରେ ମେସେଜ ଆସୁନି କି ପୁରୁଣା ନାଟକ ଟିକେ କରନ୍ତୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ ବୁଝିଲେ କି, କୌଡି ଖେଳ ଏ ନାଟକ ଆଉ ଥରେ ରିପିଟ କରନ୍ତୁ ମାଲିକଙ୍କୁ କହିକି। ସେଇ ନାଟକ ଆଉ ଥରେ ରିପିଟ କରନ୍ତୁ, ଆମେ ଦେଖିବାକୁ ଚାହୁଁଛୁ। ତାପରେ ତାଙ୍କ ସାଙ୍ଗରେ ପଡିଥିଲା ମଣିଷ ଦେଖିଲେ ଡର ଲାଗୁଛି, ତାପରେ ପରେ ତ ସବୁ ନାଟକ ପଡିଛି, ତାପରେ ପରେ ତ ସବୁ ନାଟକ ନାଇଁ ଯୋଉଟା ଅଡିଏନ୍ସ ମାନେ ଜାଣିନାହାନ୍ତି, ଯୋଉଟା ଆମେ ବି ଜାଣିନଥିଲୁ, ରାଧା ପିନ୍ଧିଲା ମୀରା ସିନ୍ଦୁର, ଆଉ କୌଡି ଖେଳ, କୌଡି ଖେଳ ଟୁ, କୌଡି ଖେଳ ଟୁ, ଆଉ ସବୁ ପ୍ରାୟ ତାପରେ ପରେ ପଡିଥିଲା। କିନ୍ତୁ ଫାର୍ଷ୍ଟ ଦୁଃଖ ଦେଇଗଲା ଦର ଦେଇ ବନ୍ଧୁ। ଧନ୍ୟବାଦ ଏମିତି ନନା ଭିଡ଼ିଓ ଦେଖିବା ପାଇଁ, ଆମକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।